बंगोपसागर सृष्टि होता घूर्णिवलय वर्तमान अवपातरे परिणत हो आगक बढ़ुची पूर्व सूचना जो थिला भारतीय पाणीपाग विभाग से ही अनुसार ही बात्याटी वर्तमान संभाव्य बात्यार रूप नहीं पारे आज सन्ध्यारे तबे एने अधिक आलोचना करिबा आम सहित आईएमडी डीजी डॉक्टर मृत्युंजय महापात्र सा जोड़ी होती सर सर्वप्रथम अर्गस को स्वागत करी आपंकर पूर्वानुमान थिला से ही अनुसार ही आगक बढ़ुची तो सर ट्रैक पूर्व आपड़ सूचना देते ये निर्दिष्ट भाव कौ अंचल को हिट कर तार स्पष्ट सूचना आसान ଆଜି ଏହା ଗୋଟିଏ ଗଭୀର ଅବପାତ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆମର ଅନୁମାନ ଏହି ଯେ ଏହା ଆଜି ରାତି ସୁଦ୍ଧା ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ଗୋଟିଏ ସିଭିୟର ସାଇକ୍ଲୋନରେ ଏବଂ 12 ତାରିଖ ସକାଳ ବେଳକୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ପହଞ୍ଚିବ ଯାଇକି ଏବଂ 12 ତାରିଖ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଦିଗ ପରିବର୍ତ୍ତନ ହୋଇକି ବାଂଲାଦେଶ ଏବଂ ମ୍ୟାନମାର ଆଡ଼କୁ ମୁହାଁଇବ। 14 ତାରିଖ ସକାଳେ ବାଂଲାଦେଶ ଏବଂ ମ୍ୟାନମାର ଉପକୂଳ ନିକଟରେ ଯାଇକି ପହଞ୍ଚିବ। ଏହି ହେବ ତା'ର ପୋଜିସନ୍ସ। ତେବେ 14 ତାରିଖ ପୂର୍ବାହ୍ନରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ନର୍ଥ ମ୍ୟାନମାର ଉପକୂଳକୁ କକ୍ସବଜାର ଏବଂ କାୟାପକ୍ୟୁ ମଧ୍ୟରେ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ। ପବନର ବେଗ 110-120 କିମି ପ୍ରତି ଘଣ୍ଟା ଏବଂ ଗଷ୍ଟନେସରେ 130 କିମି ପ୍ରତି ଘଣ୍ଟା ରହିପାରେ। ସବୁଠୁ ଅଧିକ ପବନ ଆପଣ କେନ୍ଦ୍ରୀୟ ବଙ୍ଗୋପସାଗର ରହିବ ଯାହାକି 150 କିମି ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପବନ ପ୍ରବାହିତ ହୋଇପାରେ। ତେଣୁ ଏହାର କୌଣସି ଡାଇରେକ୍ଟ ହିଟ୍ ବା ଡାଇରେକ୍ଟ ପ୍ରଭାବ ଇଷ୍ଟ କୋଷ୍ଟ ବା ପୂର୍ବତଟ ରାଜ୍ୟମାନଙ୍କ ଉପରେ ନାହିଁ। ଯଦି ଆପଣ ବିଭିନ୍ନ ସମୁଦ୍ର କଥା ଦେଖିବେ, ଯେମିତି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଇକି ଓଡ଼ିଶା କୁଲାକି ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପବନର ବେଗ ଯଦି ଆପଣ ଦେଖିବେ ତାହେଲେ 50-60 କିମି ପ୍ରତି ଘଣ୍ଟା ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ଉପକୂଳ ନିକଟରେ ନୁହଁ, ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଲାଗିକି ଯେଉଁ ଅଞ୍ଚଳ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସେଇଠାରେ 50-60 କିମି ପ୍ରତି ଘଣ୍ଟାରେ ପବନ ପ୍ରବାହିତ ହୋଇପାରେ। ତେଣୁ ଏହିସବୁ ଅଞ୍ଚଳରେ 40-50 କିମି ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ, କିନ୍ତୁ ଉପକୂଳରେ ପବନ କମ୍ ରହିବ, ଷ୍ଟ୍ରଙ୍ଗ ହୋଇପାରେ କିନ୍ତୁ କମ୍ ରହିବ ପବନ। ଯଦି ଆପଣ ଦେଖିବେ ତୁଳନାତ୍ମକ ଭାବରେ ତ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଅଧିକ ପବନ ଟିକେ ରହିପାରେ, ମାନେ ଓଡ଼ିଶା ଉପକୂଳ ତୁଳନାରେ। କିନ୍ତୁ ଏ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ସେଠାରେ ସବୁଠୁ ଅଧିକ ପବନ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଯେକୌଣସି ରାଜ୍ୟ ହେଉ, ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ କି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପୁଡ଼ୁଚେରୀ, ସେମାନେ ଭିତରକୁ ଯିବା ଉଚିତ ନୁହଁ ସମୁଦ୍ର ଭିତରକୁ 14 ତାରିଖ ପୂର୍ବାହ୍ନ ଯାଏ। ବର୍ତ୍ତମାନ କହିପାରିବା ଯେ ଓଡ଼ିଶା ଉପରେ ସ୍ଥଳଭାଗ ଉପରେ ଓଡ଼ିଶାର ସ୍ଥଳଭାଗ ଉପରେ ସିଧାସଳଖ କୌଣସି ଇମ୍ପାକ୍ଟ ନାହିଁ ପବନ କିମ୍ବା ବର୍ଷାର? ହଁ, ସିଧାସଳଖ ଇମ୍ପାକ୍ଟ ନାହିଁ, କାରଣ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରୁନାହିଁ, ଓଡ଼ିଶା ଉପକୂଳ ପାଖ ଦେଇକି ମଧ୍ୟ ଯାଉନାହିଁ। ଏହା ଯାଉଛି ଆପଣଙ୍କର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ମ୍ୟାନମାର ଉପକୂଳ ଅଞ୍ଚଳକୁ। ତେଣୁ ସେଥିପାଇଁ କୌଣସି ସେମିତି ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ଖୁବ୍ କମ୍। ରାଜ୍ୟଗୁଡ଼ିକ ରହିଛି କିଛି ଜାଗାରେ ବର୍ଷା ସେମିତି ଦେଖୁଛନ୍ତି କି ନାଗାଲାଣ୍ଡ ହଉ, ତ୍ରିପୁରା ହଉ, ମଣିପୁର ହଉ? ଆମେ ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରିଛୁ। ମିଜୋରାମ ତ୍ରିପୁରାରେ 13 ତାରିଖରୁ ବର୍ଷା ଆରମ୍ଭ ହେବ, 14 ତାରିଖରେ ମଧ୍ୟ ଅଧିକ ବର୍ଷା ରହିବ ଏବଂ ତା ସହିତ ନାଗାଲାଣ୍ଡ, ମଣିପୁର, ସାଉଥ୍ ଆସାମ, ଦକ୍ଷିଣ ଆସାମ ସେଠାରେ ମଧ୍ୟ ବର୍ଷା ହୋଇପାରେ ଏବଂ ଅଳ୍ପ କେତେ ଜାଗାରେ ହେଭି ଟୁ ଭେରି ହେଭି ରେନ୍ଫଲ୍ ବର୍ତ୍ତମାନ ଦକ୍ଷିଣ ଆସାମ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ, ମଣିପୁର ଏବଂ ଇଷ୍ଟ ଅରୁଣାଚଳ ପ୍ରଦେଶରେ ହେବାର ସମ୍ଭାବନା ରହିଛି 13 ତାରିଖ ଓ 14 ତାରିଖରେ। ଏହା ସହିତ ପବନର ପ୍ରଭାବ ରହିବ ମିଜୋରାମ ଏବଂ ତ୍ରିପୁରା ଉପରେ। ଯଦି ପ୍ରତି ଯେଉଁ ଅଞ୍ଚଳ ଆସିଛି, ମିଜୋରାମ ତ୍ରିପୁରାଟା ସବୁଠୁ ଅଧିକ ପାଖରେ ରହିବ, ମିଜୋରାମ ସବୁଠୁ ଅଧିକ ପାଖରେ ରହିବ ଏହା ଟ୍ରାକ୍ରେ। ତେଣୁ ମିଜୋରାମ ଉପରେ ସବୁଠୁ ଅଧିକ ପବନ ପ୍ରବାହିତ ହେବ, ଯାହାକି 55-65 କିମି ପ୍ରତି ଘଣ୍ଟା ହୋଇପାରେ ଏବଂ ଗଷ୍ଟନେସରେ ମଧ୍ୟ 75 କିମି ପ୍ରତି ଘଣ୍ଟା ହୋଇପାରେ, ଯାହାକି ଗୋଟିଏ ଡିପ୍ ଡିପ୍ରେସନ୍ ବା ଗହିର ଅପାତର ପବନ। ଏବଂ ଏହା ସହିତ ଅନ୍ୟ ଯେଉଁ ଏରିଆ ସବୁ ସେଠାରେ ମଧ୍ୟ 45-55 କିମି ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। କହୁଛନ୍ତି ଯେ ଇଏ ସମ୍ଭାବ୍ୟ ବାତ୍ୟା ରୂପ ନେବ, ତାପରେ ପୁଣି ମାନେ ଅଧିକ ସିଭିୟର ହୋଇପାରେ, ତ ହିଟ୍ କଲାବେଳକୁ ସାର୍ ସେଇ କଣ୍ଡିସନ୍ ଥିବ ନା କୋଲାପ୍ସ ହୋଇପାରେ? ନାଇଁ, ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି 12 ତାରିଖରେ 13 ତାରିଖ ସକାଳ ଯାଏ ଏହାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ରହିବ, ଯାହାକୁ ମୁଁ କହିଲି 150 କିମି ପ୍ରତି ଘଣ୍ଟା। 13 ତାରିଖ ସକାଳ ପରେ ଆମର ଯାହା ପୂର୍ବାନୁମାନ ରହିଛି ସେ ଅନୁସାରେ ଏହା ସ୍ଲାଇଟ୍ଲି ୱିକ୍ନିଂ ହୋଇପାରେ, ମାନେ ଟିକିଏ ଦୁର୍ବଳ ହୋଇପାରେ,
ଯେତେବେଳେ ଉପକୂଳ ଅଞ୍ଚଳ ଅତିକ୍ରମ କରିବ ବାଂଲାଦେଶ ମ୍ୟାନମାର ପାଖରେ, ସେଠାରେ ଗୋଟିଏ ସାଇକ୍ଲୋନ୍ ଯାହାର ପବନ ହୋଇଥିବ ପାଖାପାଖି 110-120 ଏବଂ ଗଷ୍ଠୀନେଶରେ 130 କିମି ପ୍ରତି ଘଣ୍ଟା। ଆପଣ କହୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଆମ ସହିତ ଯୋଡ଼ି ହୋଇଥିଲେ, ଭାରତୀୟ ପାଣିପାଗ ବିଭାଗର ଡିଜି। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତିକର ଖବର, କେବଳ ଓଡ଼ିଶା ନୁହେଁ, ଯେଉଁ ଆମର ପୂର୍ବ ତଟ ରାଜ୍ୟଗୁଡ଼ିକ ରହିଛି, ଉପକୂଳ ରାଜ୍ୟଗୁଡ଼ିକ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ କୁହନ୍ତୁ, ନିଶ୍ଚିତ ଭାବେ ପଶ୍ଚିମବଙ୍ଗରେ ହାଲକା ବର୍ଷା ପବନ ହୋଇପାରେ, କିନ୍ତୁ ଓଡ଼ିଶା ପାଇଁ ସ୍ଥଳଭାଗ ପାଇଁ କୌଣସି ବିପଦ ନାହିଁ, କିନ୍ତୁ ମତ୍ସ୍ୟଜୀବୀମାନେ ସତର୍କ ରହିବା ଉଚିତ, ଯେହେତୁ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ଯଦି ଆପଣ ଦେଖିବେ ଉଚ୍ଚ ଜୁଆର ଆସିପାରେ, ପବନ ବର୍ଷା ରହିବ, ତେଣୁ ସେଥିପାଇଁ ମତ୍ସ୍ୟଜୀବୀମାନେ ନିଜକୁ ଦୂରେଇ ରଖନ୍ତୁ। ଆମର ଯେଉଁ ପୂର୍ବ ରାଜ୍ୟଗୁଡ଼ିକ ରହିଛି, 2-3 ରାଜ୍ୟରେ ବର୍ଷା ହୋଇପାରେ ହିଟ୍ କଲାପରେ। ଭାରତୀୟ ପାଣିପାଗ ବିଭାଗର ପୁଣି ଥରେ ଗୋଟେ ଆକଳନ ସକ୍ସେସ୍ ହେବାକୁ ଯାଉଛି ବୋଲି ଏଥିରୁ କୁହାଯାଇପାରେ। କ୍ୟାମେରା ପର୍ସନ ନିରଜ ସହିତ ଗଗନ, ଅର୍ଗସ ନ୍ୟୁଜ୍।